ମୁଁ ଜାଣେ ମା, ତମେ ଏମିତି ଅନେକ ଚେଷ୍ଟା କର ଯେମିତି ମୋ ଜୀବନ ନିଜକୁ ନିଜେ ଟିକେ ସରଳ ହେଇପାରିବ, କିନ୍ତୁ ମୁଁ କ'ଣ କରିବି, ମୁଁ ପାରେନି ଗୋ ମା, ମୁଁ ପାରେନି। ମୁଁ ଜାଣେ ମୁଁ ନିଜେ କିଛି କରିପାରେନି ବୋଲି, ତ ମା ତମେ ମୋର ସବୁ କାମ କରିଦିଅ। ଏମିତି ସର୍ବସାଧାରଣ ମା କେହି ବି କରିପାରୁନଥିବେ, କାହିଁକି ନା ମୋର ପରିସ୍ରା ଲୁଗା ପାଲଟିବା ଠାରୁ ଆରମ୍ଭ କରି ମୋର ପାଇଖାନା, ମୋର ସର୍ବ ସବୁ କିଛି କାମ ତମେ ତମ ହାତରେ କରିଦିଅ। ବହୁତ କଷ୍ଟ ହୁଏ ମା, ବହୁତ କଷ୍ଟ ହୁଏ। ମୁଁ ଖାଲି ଗୁମୁରି ଗୁମୁରି ଠାକୁରଙ୍କ ପାଖରେ କାନ୍ଦେ। ତମେ ମୋର ଅତ୍ୟଧିକ ଯତ୍ନ ନିଅ ବୋଲି ମୁଁ ଜାଣେ ସମସ୍ତେ ତମକୁ ବହୁତ କିଛି କହନ୍ତି, କିନ୍ତୁ ତମେ ସେଇ କଥାକୁ ଭୂକ୍ଷେପ ନ କରି ମୋତେ ତମେ ସେବା କରିଚାଲ। ସେଥିପାଇଁ ତ ତମେ ମୋର ବେଷ୍ଟ ମା। ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରି ସବୁବେଳେ ତମେ ସୁସ୍ଥ ଥାଅ, ଆଉ ଏମିତି ତମେ ମୋତେ ସେବା କରିଥାଅ, ଆଉ ତମ ସେବାରେ ମୁଁ ସବୁବେଳେ ଏମିତି ହସୁଥାଏ। ହାଏ ହାଏ ହାଏ।